ଫାଷ୍ଟ ରଜରେ ଥିଲା ଜେଜେଙ୍କ ଶ୍ରାଦ୍ଧ ଆଉ ଜେଜେଙ୍କ ଶ୍ରାଦ୍ଧର ଭୋଜି ପାଇଁ ବାପା ଆଣିଥିଲେ ଭେଜିଟେବୁଲ୍ସ। ଏଇଟା ଆମର ମିକ୍ସ ତରକାରୀ ପାଇଁ ସବୁକିଛି ଭେଜିଟେବୁଲ୍ସ ଆସିଛି ଆଉ ମୁଁ ତାର ସବୁ ଭିଡ଼ିଓ ବନେଇ ନେଉଛି କେଉଁ ଭେଜିଟେବୁଲ୍ସ ଆମର ସବୁ ଆସିଛି ଘରକୁ ମିକ୍ସଚର୍ ତରକାରୀ ବନେଇବା ପାଇଁ। ତ ଦେନ୍ ତାପରେ ଆମର ପିଣ୍ଡ ପଡ଼ିଥିଲା ଜେଜେ ଘର ଶ୍ରାଦ୍ଧ ପିଣ୍ଡ। ଏଠି ମୋ ବଡ଼ ବାପା ଆଉ ମୋ ବାପା ବସିଛନ୍ତି। ବାପା ଏପଟେ ପିଣ୍ଡ ପକାଉଛନ୍ତି। ଆମ ନନା ଯାହା ବି କହୁଛନ୍ତି ତାଙ୍କ ଅନୁସାରେ ବାପା କ୍ରମ ସବୁ କରୁଛନ୍ତି। ଆଉ ଦେନ୍ ଆମ ପିଣ୍ଡ ପକାଇବା ବି ସରିଯାଇଛି। ବାପା ଏବେ ପିଣ୍ଡ ପକାଇକି ଜେଜେଙ୍କୁ ପ୍ରଣାମ ହେଉଛନ୍ତି। ତାପରେ ଆମ ନନା ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗାଇ ମୋ ଜେଜେମା ସେପଟରେ ବସିଛନ୍ତି। ବାପାଙ୍କୁ ବି ଦେଲେ ତାଙ୍କର ଯେଉଁ କୌଣସି କାର୍ଯ୍ୟକ୍ରମ କରିବାର ଥିଲା ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ଆମର ହେଲା। ବାପା ପ୍ରଣାମ କଲେ। ଦେନ୍ ଏଠି ମୋ ଦିଦି ଆଉ ମୋ ଜେଜେମା ପରିବା ସବୁ କାଟୁଛନ୍ତି ଆମର ଭେଜିଟେବୁଲ୍ ରୋଷେଇ ହେବା ପାଇଁ। ଏଠି ଆମର ସବୁ ମିକ୍ସଚର୍ ତରକାରୀ ପାଇଁ ସବୁ ଜିନିଷ ଭଜାଭୁଜି ବନା ହେଉଛି। ମୋ ଦିଦି ଏଠି ବସିକି ଫୋନ୍ ଚଲାଉଛି, କାମ କରୁଛି, ଟିକେ ଫୋନ୍ ଚଲାଉଛି। ମୋ ଜେଜେମା ଆଣି ମୋତେ ଦେଲା ପାନ, ରଜ ପାନ ଖାଇବା ପାଇଁ। ମୁଁ ଟିକେ ଖାଇକି କହିଦେଲି ଦେଖ ଏଠି ଆମର ଭୋଜି